ମୃତ ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଚଲାଇଛି ମାରାଥନ୍ ଚେରା। ଗତ ଶନିବାର ଆମେ କହିପାରିବା ଶନିବାରରୁ ପ୍ରାୟ ଆଠ ଦିନ ପାଖାପାଖି କ୍ରାଇମବ୍ରାଞ୍ଚ ଟିମ୍ ଦଶ ଦିନ ଭିତରେ କହିପାରିବା ପନ୍ଦର ଜଣଙ୍କୁ ଜେରା କରିଥିଲା। କ୍ରାଇମବ୍ରାଞ୍ଚ ଜେରା ପରେ ଆମେ କହିପାରିବା ବହୁତ କିଛି ସୁରାକ ମଧ୍ୟ ମିଳିଥିଲା କ୍ରାଇମବ୍ରାଞ୍ଚ ଟିମ୍କୁ, ଯାହା ଆଗକୁ ତଦନ୍ତରେ ସହାୟକ ହେବ ବୋଲି କ୍ରାଇମବ୍ରାଞ୍ଚ ଟିମ୍ କହିଥିଲା। ତାପରେ ଆମେ କହିବା ପ୍ରକୃତ ଦୋଷୀ, ଯାହା ସୌମ୍ୟଙ୍କ ପରିବାର ତରଫରୁ କୁହାଯାଉଥିଲା ଯେ ଡିଏଫ୍ଓ ପ୍ରକୃତ ଦୋଷୀ ଆଉ ଡିଏଫ୍ଓ ବିଦ୍ୟା ଦୁଇ ଜଣଙ୍କ ଭିତରେ ବର୍ତ୍ତମାନ ଡିଏଫ୍ଙ୍କୁ ଜେରା କରିସାରିଛି କ୍ରାଇମବ୍ରାଞ୍ଚ ଟିମ୍। ଆଉ ଯେଉଁ ମିଛ ବା ସତ କହିଛନ୍ତି କିଛି ସେଥିରେ ବର୍ତ୍ତମାନ ଆମେ କହିବା କ୍ରାଇମବ୍ରାଞ୍ଚ ଟିମ୍ ସନ୍ତୋଷ ନାହାନ୍ତି। ତେଣୁ ବିଦ୍ୟାଙ୍କୁ ଜେରା କଲା ପରେ ହିଁ କମ୍ପେୟାର କରାଯିବ କିଏ ସତ କିଏ ମିଛ କହୁଛି। ଦରକାର ପଡ଼ିଲେ ମଧ୍ୟ ଦୁଇ ଜଣଙ୍କୁ ସାଙ୍ଗରେ ମଧ୍ୟ ଜେରା କରାଯିବ ବୋଲି କ୍ରାଇମବ୍ରାଞ୍ଚ ଟିମ୍ କହିଥିଲା। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବିଦ୍ୟାଙ୍କୁ ଜେରା କେବେ କେବେ ସତ ମିଳିବ ବିଦ୍ୟାଙ୍କ ଠାରୁ? କେଉଁ ଦିନ ବିଦ୍ୟାଙ୍କ ଗାଁ କପ୍ତିପଦା ବା ଗୌଡ଼ ଗାଁକୁ ଯିବ କ୍ରାଇମବ୍ରାଞ୍ଚ ଟିମ୍? କାରଣ କ୍ରାଇମବ୍ରାଞ୍ଚ ଉପରେ କହିପାରିବା ସମସ୍ତଙ୍କ ନଜର ରହିଛି ବର୍ତ୍ତମାନ, କାହିଁକିନା କ୍ରାଇମବ୍ରାଞ୍ଚ ଯାହା ଭରସା ଦେଇଛି ସୌମ୍ୟଙ୍କ ପରିବାରକୁ ତାଙ୍କୁ ନ୍ୟାୟ ଦେବ ବୋଲି। ଆଉ ଯେତେବେଳେ ବିଦ୍ୟାଙ୍କୁ ଜେରା କରାଯିବ କ'ଣ ସତ କହିବେ, କାହିଁକି ସେ କହିପାରିବା ସମ୍ପର୍କ ରଖିଥିଲେ ଡିଏଫ୍ଙ୍କ ସହିତ? ଯଦି ସମ୍ପର୍କ ନ ରଖିଥିଲେ ତାହେଲେ କାହିଁକି ସୌମ୍ୟଙ୍କୁ ଏତେ ଘୃଣା କରୁଥିଲେ? ଯଦି ସୌମ୍ୟଙ୍କୁ ଏତେ ଘୃଣା କରୁଥିଲେ ତାହେଲେ କାହିଁକି ତାଙ୍କୁ ବିବାହ କରୁଥିଲେ? ଏମିତି ବହୁତ ଅବାଞ୍ଛିତ ପ୍ରଶ୍ନ ପଚାରିବ କ୍ରାଇମବ୍ରାଞ୍ଚ ଟିମ୍। କିନ୍ତୁ ସବୁଠାରୁ ବଡ଼ କଥା ହେଲା କ୍ରାଇମବ୍ରାଞ୍ଚ ଟିମ୍ ଯିବ କେବେ, କାରଣ ଆମେ କହିପାରିବା ଅଲରେଡ଼ି ପାରଳାମୁଖୀରୁ ଆସିସାରିଛି କ୍ରାଇମବ୍ରାଞ୍ଚ ଟିମ୍, ଫେରିସାରିଛି। ତ ବର୍ତ୍ତମାନ ସଜବାଜ ବା ସ୍ପେଶିଆଲ ପ୍ରସ୍ତୁତି ଚାଲିଛି କ୍ରାଇମବ୍ରାଞ୍ଚର ବିଦ୍ୟାଙ୍କ ଗାଁକୁ ଯିବା ପାଇଁ, କେବେ ବିଦ୍ୟାଙ୍କ ଗାଁରେ ପାଦ ପଡ଼ିବ କ୍ରାଇମବ୍ରାଞ୍ଚର, ସବୁକିଛି ସତ ବାହାର କରିବ। ସୌମ୍ୟଙ୍କର ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା ନା ସାଧାରଣ ମୃତ୍ୟୁ, କେବେ ଧରା ପଡ଼ିବେ ସୌମ୍ୟଙ୍କର ମୃତ୍ୟୁ ବା ସୌମ୍ୟଙ୍କ ମୃତ୍ୟୁ ପଛର ରହସ୍ୟ, କେବେ ହିଁ ପରଦା ଖୋଲିବ? ନିଶ୍ଚିତ ଭାବରେ କେବେ ସବୁ ଧରା ପଡ଼ିବେ ବଡ଼ ମାଛ, କିଏ ସବୁ ଏହି ବଡ଼ ମାଛ ରହିଛନ୍ତି? ପରଦା ଖୋଲିବ ନା ସେମିତି ହିଁ ରହିଯିବ ତା ହିଁ କ୍ରାଇମବ୍ରାଞ୍ଚ କହିବ। ତେଣୁ ଆପଣମାନେ ହିଁ ଡିସାଇଡ୍ କରନ୍ତୁ କାହିଁକି କ୍ରାଇମବ୍ରାଞ୍ଚ ଏତେ ଲେଟ୍ କରୁଛି, କାହିଁକି ବିଦ୍ୟାଙ୍କ ଘରକୁ ଆଜି ଯାଏ ଯାଇନାହିଁ ଜେରା ପାଇଁ, ତ କ'ଣ ରହିଛି, କାହାର ଚାପ ରହିଛି? ନିଶ୍ଚିତ ଭାବରେ ଆପଣମାନେ ହିଁ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।